ନମସ୍କାର, ମୁଁ ସୂର୍ୟା। ଆପଣମାନଙ୍କୁ ମୋର ଖାଁ ଖାଁ କବିତାରେ ସ୍ୱାଗତ। ଆଜି ସତରେ ଏ ଦୁନିଆଟା କାହିଁକି ଖାଁ ଖାଁ ଲାଗୁଛି? ସତରେ ଯେମିତି କେହି ଜଣେ ଏ ଦୁନିଆରୁ ଅବସର ନେଇଯାଇଛନ୍ତି। ଢୋଲ, ନିଶାନ, ହୁଳହୁଳି, ହରିବୋଲ ଶବ୍ଦରେ ଯେମିତି ଯେକୌଣସି ଉତ୍ସବଟି ପାଳିତ ହୋଇଥାଏ ଏବଂ ଗୋଟିଏ ମହୁଫେଣାରେ ଯେମିତି ମହୁରସ ପୂରିକି ରହିଥାଏ, ଠିକ୍ ସେମିତି ଆମ ଦେଶର ଅନେକ ମହାପୁରୁଷ ଆମ ଦେଶକୁ ବଞ୍ଚାଇ ରଖିଛନ୍ତି। କିନ୍ତୁ ଆଜି ସେହି ମହାପୁରୁଷମାନେ ଆମ ଗହଣରେ ନାହାନ୍ତି ବୋଲି ଏ ଦୁନିଆଟା ସତରେ ଖାଁ ଖାଁ ଲାଗୁଛି, ଖାଁ ଖାଁ ଲାଗୁଛି। ସତ କହିବାକୁ ଗଲେ ତାଙ୍କର ଶରୀର ଆମ ପାଖରେ ନାହିଁ, କିନ୍ତୁ ତାଙ୍କର ମହାତ୍ମ୍ୟତା ଆମ ଦେଶ ପାଇଁ ଚିରସ୍ମରଣୀୟ ହୋଇ ରହିଯାଇଛି। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଏହିପରି ଅନେକ ମହାପୁରୁଷ ସତରେ ଆମ୍ଭମାନଙ୍କର ଦେବତା। ତାଙ୍କ ପାଇଁ ଏ ଦୁନିଆଟା ଖାଁ ଖାଁ ଲାଗୁଛି, ଖାଁ ଖାଁ ଲାଗୁଛି। ବିଦେଶୀ ଗୋରୀଙ୍କ ଠାରୁ ଲଢ଼େଇ କରିଥିବା ଦିନ ଆଜି ମନେ ପଡ଼ିଯାଉଛି। ସତରେ ଯେମିତି ଆମ ଦେଶକୁ ରଖିବା ପାଇଁ କେତେ କଷ୍ଟଧାରାକୁ ଅମୃତ ପରିକା ପିଇ ଯାଇଛନ୍ତି। କାହିଁକି କେଜାଣେ ଆଜି ମୋ ନୟନଟା ସେମାନଙ୍କୁ ଦେଖିବାକୁ ଆଉଟୁ ପାଉଟୁ ହେଇଯାଉଛି। ସତରେ ତାଙ୍କ ବିନା ଏ ଦେଶଟା ଖାଁ ଖାଁ ଲାଗୁଛି। ସତରେ ଏ ଦେଶଟା ଶୂନ୍ୟ ହୋଇପଡ଼ିଛି, ଶୂନ୍ୟ ହୋଇପଡ଼ିଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥି ସେୟାର କରନ୍ତୁ। ଧନ୍ୟବାଦ।